ଚାଲନ୍ତୁ, ଆଜି ବନେଇବା ମୋର ଫେଭରାଇଟ୍ ଆଉ ସମସ୍ତଙ୍କର ଫେଭରାଇଟ୍ କ୍ଷୀର ପୋଡ଼ ପିଠା। ଏହିପରି ଉପାୟରେ ଥରେ ବନେଇକି ଦେଖନ୍ତୁ, ବହୁତ ସଫ୍ଟ ଆଣ୍ଡ ଟେଷ୍ଟି ଲାଗିବ। ପ୍ରଥମେ 1 କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ଭିଜେଇକି ରଖିଦେବେ। ପ୍ୟାନ୍ ନେଇକି 2 ଚାମଚ ଘିଅ ଦେଇକି ସେଥିରେ ଡ୍ରାଏ ଫ୍ରୁଟ୍ସ ସବୁ ଭାଜି ନେବେ। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ କାଢ଼ି ନେବେ। ଯଦି ଆପଣମାନେ 1 କପ୍ ଚାଉଳ ନେଇଛନ୍ତି, ଦେନ୍ ସେଇ ହିସାବରେ 1 ଲିଟର କ୍ଷୀର ନେବେ। କ୍ଷୀର ଟିକେ ଫୁଟିଗଲେ ସେଥିରେ ତେଜପତ୍ର ଗୋଟେ ଆଉ ଗୁଜୁରାତି ଗୁଣ୍ଡ, ଲୁଣ, ଚିନି ସବୁ ଦେଇକି ଭଲ ଭାବେ ଗୋଳେଇ ନେବେ। ମୁଁ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ ଆଣ୍ଡ ହାଫ୍ କପ୍ ଚିନି ନେଇଛି। ଆପଣ ଆପଣଙ୍କ ହିସାବରେ ଦେଖିକି ନେବେ। ଭଲ ଭାବେ ଫୁଟେଇ ନେବେ। ସେଥିରେ ମୁଁ ଫ୍ଲେଭରକୁ ଏନହାନ୍ସ କରିବା ପାଇଁ 3 ଚାମଚ ଅମୁଲ ପାଉଡ଼ର ନେଇଛି। ଭଲ ଭାବେ ଫୁଟିଗଲା ପରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଆଉ ଖଣ୍ଡ ନଡ଼ିଆ ସବୁ ପକାଇକି ଭଲ ଭାବେ ଗୋଳେଇ ନେବେ। ବତୁରା ହେଇଥିବା ଚାଉଳକୁ ମୁଁ କିଛିଟା ନଡ଼ିଆ ସହିତ ମିଶାଇକି ଆଉ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ମୁଁ ଯେବେ ବି ଘରକୁ ଯାଏ, ସବୁବେଳେ ବୋଉଙ୍କୁ କୁହେ ମୋ ପାଇଁ କ୍ଷୀର ପୋଡ଼ ପିଠା ବନେଇବାକୁ। ମୋର ଏଇଟା ଏତେ ଫେଭରାଇଟ୍। ଆପଣମାନଙ୍କର ଫେଭରାଇଟ୍ ନା ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଭଲ ଭାବେ ଫୁଟି ଯାଇଛି। ଏବେ ରଖିଥିବା ଚାଉଳ ଆଉ ନଡ଼ିଆର ପିଉରିକୁ ଧୀରେ ଧୀରେ କରିକି ଢାଳିବେ ଆଉ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ନହେଲେ ତଳେ ଲାଗିଯିବ। ସେଥିପାଇଁ ଆପଣ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ ପର୍ଯ୍ୟନ୍ତ ଥିକ୍ ବ୍ୟାଟର୍ ଟାଇପ୍ର କନସିଷ୍ଟେନ୍ସି ନ ଆସିଛି, ସେ ପର୍ଯ୍ୟନ୍ତ ଗୋଳେଇ ଚାଲିବେ। ଯଦି ଘରେ କେବେ କ୍ଷୀର ପୋଡ଼ ପିଠା ବନେଇ ନାହାନ୍ତି, ତାହେଲେ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଥିରେ ଅମୁଲ ହେଉଛି ଅପସନାଲ୍। ଆପଣମାନେ ଚାହିଁବେ ଯଦି ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଧୀରେ ଧୀରେ ଥିକ୍ ହେଇ ଆସିଲାଣି। ଏବେ ଆମେ 2 ଚାମଚ ଘିଅ ଦେଇଦେବା। ଏବେ ଆମେ ଗୋଟେ କଡ଼େଇ ନେଇଯିବା। ସେଥିରେ କଦଳୀ ପତ୍ର ଏଇଭଳି ଭାବେ ଦେଇଦେବେ। ତା ଉପରେ ଏମିତି ଘିଅ ଦେଇଦେବେ, ଯେମିତି ପିଠାଟି ତଳେ ଲାଗିକି ରହିବନି। ଏବେ ଆମେ ବ୍ୟାଟରକୁ ଦେଇଦେବା। ଭଲ ଭାବେ ତାକୁ ସ୍ପ୍ରେଡ୍ କରିନେବେ। ହାତ ସାହାଯ୍ୟରେ ତାକୁ ହାଲକା ହାଲକା ଏମିତି ପ୍ରେସ୍ କରିଦେବେ। ତା ଉପରେ 2 ଚାମଚ ଘିଅ ଦେଇଦେବେ, ତାକି ଫ୍ଲେଭର୍ ଆଉ ଟିକେ ଏନହାନ୍ସ ହେବ। ଏବେ ତା ଉପରେ ଆମେ କଦଳୀ ପତ୍ର ରଖିକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 20 ଟୁ 25 ମିନିଟ୍ ଯାକେ ବେକ୍ କରିବେ। କଦଳୀ ପତ୍ର ଯୋଗୁଁ ପିଠାଟା ଆଉ ଟିକେ ଟେଷ୍ଟି ଲାଗିଥାଏ। ସୋ ଟ୍ରାଏ କରିବେ କଦଳୀ ପତ୍ରରେ ହିଁ ବେକ୍ କରିବାକୁ। ଗୋଟେ ସାଇଡ଼୍ ବେକ୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ 10ରୁ 15 ମିନିଟ୍ ଯାକେ ବେକ୍ କରିବେ। ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ଏବେ ଆମର ରେଡ଼ି ହେଇଗଲା କ୍ଷୀର ପୋଡ଼ ପିଠା। ଦେଖନ୍ତୁ, କେତେ ୟମି ଦେଖାଯାଉଛି।